କାର୍ଯ୍ୟରେ ଅବହେଳା କରିଥିବାରୁ ନିଲମ୍ବିତ ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ। ରାଜ୍ୟ ସରକାରଙ୍କ ଦ୍ୱାରା ଲକ୍ଷ୍ୟ ଧାର୍ଯ୍ୟ କାର୍ଯ୍ୟ ପୂରଣ କରିବାର ବିଫଳ ହେବା ଅଭିଯୋଗରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌର ନିର୍ଦ୍ଦେଶକ ପୌରପାଳିକା ଅଧିକାରୀ ତାପସ ଜେନାଙ୍କୁ 18,813 ଲେଟର ନମ୍ବର ଅନୁସାରେ, ସେହିପରି କନିଷ୍ଠ ଯନ୍ତ୍ରୀ ଦେବକଣ୍ଟା ନାୟକଙ୍କୁ ଲେଟର ନମ୍ବର 18809 ଅନୁସାରେ ନିଲମ୍ବନ କରାଯାଇଥିବା ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୌରପାଳିକାରେ କୋଟି କୋଟି ଟଙ୍କା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିକାଶମୂଳକ କାମ ହୋଇପାରିନଥିଲା। ଏହା ସହିତ କାମ ସାରିଥିଲେ ସୁଦ୍ଧା ହିତାଧିକାରୀ ତାଙ୍କ ଟଙ୍କା ପାଇନଥିବା ଅଭିଯୋଗ ହୋଇଛି।